ଛୋଟ ଛୁଆଙ୍କ ଓଜନ ବଢ଼ିବାକୁ ନେଇ ଯଦି ଚିନ୍ତିତ ଅଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଛୋଟ ଛୁଆଙ୍କର କିପରି ଓଜନ ବଢ଼ିବ। ଆଳୁ, ଯଦି ପିଲାର ଓଜନ ବଢ଼ାଇବାକୁ ଚାହାନ୍ତି ତେବେ ଅତି କମ୍ରେ 40% କାର୍ବୋହାଇଡ୍ରେଟ୍ ଦୈନନ୍ଦିନ ଖାଦ୍ୟରେ ରଖିବା ଉଚିତ। ଆଳୁ କାର୍ବୋହାଇଡ୍ରେଟ୍ର ସର୍ବତ ଉତ୍ସ। ଆଳୁରେ ଥିବା ଆମିନୋ ଏସିଡ୍ ଶିଶୁମାନଙ୍କର ଓଜନ ବୃଦ୍ଧିରେ ସାହାଯ୍ୟ କରେ, ତେଣୁ ଆଳୁକୁ ପିଲାଙ୍କ ନିୟମିତ ଖାଦ୍ୟରେ ରଖନ୍ତୁ। ଅଣ୍ଡା, ଅଣ୍ଡାରେ ପ୍ରୋଟିନ୍ ଭରପୁର। ଶିଶୁର ଓଜନ ବୃଦ୍ଧିରେ ପ୍ରୋଟିନ୍ ଭୂମିକା ଅତୁଳନୀୟ। ଦୈନନ୍ଦିନ ଖାଦ୍ୟରେ ଅଣ୍ଡା ରଖନ୍ତୁ। ଗୋଟିଏ ଅଣ୍ଡା ଶିଶୁର ଶରୀରରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସର ସମସ୍ତ ଆବଶ୍ୟକତା ପୂରଣ କରିବ। ପିଲାମାନେ ଅଣ୍ଡା ଖାଇବାକୁ ଭଲ ପାଆନ୍ତି। ପ୍ରତିଦିନ ଏକ ସିଝା ଅଣ୍ଡା ଶିଶୁର ଓଜନ ବଢ଼ାଇବ। ଏହା ବ୍ୟତୀତ ଅଣ୍ଡା ପୋଚ୍, ଆମ୍ଲେଟ୍ ମଧ୍ୟ ବେଳେବେଳେ ଖାଇବାକୁ ଦେଇପାରିବେ। କଦଳୀ, କଦଳୀରେ ପ୍ରଚୁର ଫାଇବର, ପଟାସିୟମ୍, ଭିଟାମିନ୍ ସି, ଭିଟାମିନ୍ B6 ଥାଏ। ଏହି ସମସ୍ତ ଉପାଦାନ ଶିଶୁର ଶରୀରର ପୁଷ୍ଟିକର ଆବଶ୍ୟକତା ପୂରଣ କରେ, ଶିଶୁର ଓଜନ ବୃଦ୍ଧିରେ ସାହାଯ୍ୟ କରେ। ଆପଣ କଦଳୀ ସହିତ କ୍ଷୀର ଦେଇପାରିବେ। ଏହା ବ୍ୟତୀତ କଦଳୀ ପାନ୍କେକ୍, କେକ୍ ଏବଂ ମଫିନ୍ ପରିବେଷଣ କରାଯାଇପାରିବ।